ଆଜି ସମ୍ଭବ ହେଲା ଆମ ଓଡ଼ିଶା ତା ପାଇଁ ଆଜି ସମ୍ଭବ ହେଲା। ମୟୂରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ଦ୍ୱାରା ରାଜ୍ୟ ସରକାରଙ୍କୁ କାର୍ଯ୍ୟ ବନ୍ଦର ଚେତାବନୀ ଦିଆଯାଇଛି। ତେବେ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ଥିବା କର୍ମୀମାନେ ନିଜ ନିଜ କାର୍ଯ୍ୟକାରିତାକୁ ନେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଯେ ଆଜି ଯେଉଁ ଆଭା ଆଇ ଡି କ୍ରିଏସନ୍ରେ ଓଡ଼ିଶା ଭାରତବର୍ଷର ନମ୍ବର ୱାନ୍ ସ୍ଥାନ ଅଧିକାର କରିଛି, ତାହା ପଛରେ କାହାର ହାତ ଅଛି, କାହାମାନଙ୍କ କାହାର କାର୍ଯ୍ୟ ପାଇଁ ଆଜି ଓଡ଼ିଶା ନମ୍ବର ୱାନ୍ ହୋଇପାରିଲା, ସେ ନିଶ୍ଚିତ ରୂପରେ ଜବାବ ଦେଇପାରିବେ। ଯେ ଆମେମାନଙ୍କ ପାଇଁ ଆମେମାନେ ଦିନ ରାତି ରବିବାର ଛୁଟି ଦିନକୁ ନ ମାନି ଆମେ ଦିନ ରାତି ଏକ କରିକିନା ଆମେ କାର୍ଯ୍ୟ କରିଛୁ, ଆଇ ଡି କ୍ରିଏସନ୍ କରିଛୁ, ଯାହାଫଳରେ ଓଡ଼ିଶା ଆଜି ଭାରତବର୍ଷରେ ଗୌରବାନ୍ୱିତ ହୋଇଛି। କିନ୍ତୁ ଦୁଃଖର କଥା ଏହା, ଆମେ ବିଭିନ୍ନ ପ୍ରକାର ଯେଉଁ ଚ୍ୟାଲେଞ୍ଜକୁ ସାମ୍ନା କରିକି ଆଜି ଏମାନେସନ୍ କରିବା ପାଇଁ ଯାଉଛୁ, PHND କରିବା ପାଇଁ ଯାଉଛୁ, ଆମେ ଯେଉଁ ପ୍ରକାର ଭାବରେ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବାକୁ ଗଲାବେଳେ ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ଷ୍ଟିଗ୍ମା ରହିଛି, ସାମାଜିକ ପ୍ରତ୍ୟାଘାତ ରହିଛି, ତାକୁ ସାମ୍ନା କରିକି ଆମେ ଯେଉଁଭଳି ଭାବରେ କାର୍ଯ୍ୟ କରିଥାଉ, ତାହାର ପରିଣାମ ସ୍ୱରୂପ ଆମକୁ ଯେଉଁ ପ୍ରାପ୍ୟ ମିଳିବା କଥା ତାହା ନିଶ୍ଚିତ ରୂପରେ ଆମକୁ ମିଳୁନାହିଁ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଅଣଦେଖା ହେତୁ ସେମାନେ ସେମାନଙ୍କ ପ୍ରାପ୍ୟର ଅଧିକାରୀ ହୋଇପାରିନଥିବାରୁ ନିଜ ନିଜର ପ୍ରାପ୍ୟ ପାଇଁ ସରକାରଙ୍କ ଆଗରେ ବିଭିନ୍ନ ଦାବି ରଖିଛନ୍ତି। ଆଉ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ କାର୍ଯ୍ୟ ବନ୍ଦର ଚେତାବନୀ ଦେଇଛନ୍ତି। ଯେ ଆମର ଯେଉଁ ସ୍ୱାସ୍ଥ୍ୟଭିତ୍ତିକ ବିଭିନ୍ନ ସମସ୍ୟା ରହିଛି, ବହୁତ ଗୁଡ଼ିଏ ଦାବି ରହିଛି, ତାକୁ ଆଗାମୀ ଭବିଷ୍ୟତରେ ତାକୁ ପୂରଣ କରାଯାଉ। ଆମର ଦାବିଗୁଡ଼ିକ ମଧ୍ୟରେ ଯେପରି ଆପଣଙ୍କର ରହିଛି, ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗରେ ଠିକା କର୍ମଚାରୀ ରହିଛନ୍ତି, ତାକୁ ଉଚ୍ଛେଦ କରାଯାଉ, ଠିକା ବ୍ୟବସ୍ଥାଟି ବି ଉଚ୍ଛେଦ କରାଯାଉ। ତା ସହିତ 3/11/2020 ଯେଉଁ କ୍ୟାଡେଟ୍ ଆମର ଚିଠି ହେଇଥିଲା, ତାକୁ ପ୍ରତ୍ୟାହାର କରାଯାଉ। 2004-2013 ପର୍ଯ୍ୟନ୍ତ ଯେଉଁ ମାନେ ଚାକିରିର ସମୟସୀମାକୁ, ତାକୁ ଆମର ପୂର୍ଣ୍ଣ ଚାକିରି ସମୟସୀମାରେ ଗଣନା କରାଯାଉ। ତା ସହିତ କ୍ୟାଡର ପୁନର୍ଗଠନ ଏବଂ ପଦୋନ୍ନତି ପାଉନଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କର ମାନେ ଦରମା ପ୍ରଦାନ, ତା ସହିତ ଆପଣଙ୍କର ଆମର ଦାବି ଅର୍ଥ ବିଭାଗ ଦ୍ୱାରା ଅନୁମୋଦିତ ଗ୍ରେଡ୍ ପେ ପ୍ରଦାନ କରାଯାଉ, ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ତା ସହିତ ଚାକିରି କାଳରେ ପଦୋନ୍ନତି ପ୍ରଦାନ କରାଯାଉ। ଏହିପରି ଆମର ଅନେକ ଗୁଡ଼ିଏ ଦାବି ରହିଛି, ଯାହାକୁ ଆମେ ଆଜି ଉପସ୍ଥାପନ କରିବାକୁ ଆସୁଛୁ। କିନ୍ତୁ ଆମେ ଆଜି ଏହି ଦାବିଗୁଡ଼ିକୁ ନ୍ୟାର୍ଯ୍ୟ ଦାବି ଏଇଥିପାଇଁ କହୁଛୁ ଯେ ଆମେ ଆଜି ତୃଣମୂଳ ସ୍ତରରେ LHB ଦିଦିଙ୍କଠୁ ଆରମ୍ଭ କରି ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସୁପରଭାଇଜର, ଆମେମାନେ ଯେଉଁ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ପାଇଁ କାର୍ଯ୍ୟ କରୁଛୁ, ତାହା ନିଶ୍ଚିତ ରୂପରେ ତାର କୌଣସି ଜବାବ ସରକାର ଦେଇପାରିବେ ନାହିଁ। କାରଣ ଆଜି ଆପଣମାନେ ତାର ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି, ଆମେ ଆଜି ଓଡ଼ିଶା ସାରା ଭାରତବର୍ଷରେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ଷ୍ଟାଟିଷ୍ଟିକ୍ ଆମର ଦେଖିବେ, ଆମର ଯେପରି ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, ବିଭିନ୍ନ କମ୍ୟୁନିକେବଲ୍ ଡିଜିଜ୍ ଯେଉଁ ରହିଛି, ଲେପ୍ରୋସି ହଉ, TB ହଉ, ବିଭିନ୍ନ ପ୍ରକାର ଡିଜିଜ୍କୁ ଯେଭଳି ଭାବରେ ଆମେ ଆଜି ତାକୁ ସାମ୍ନା କରୁଛୁ, ଯେଉଁଭଳି ଭାବରେ ଦିନରାତି ଆମର ଦିଦିମାନେ, ଆମର ସ୍ୱାସ୍ଥ୍ୟକର୍ମୀମାନେ ଯେଉଁଭଳିଆ କାର୍ଯ୍ୟ କରିଥାନ୍ତି, ତା'ର ପରିଣାମ ସ୍ୱରୂପ ଆଜି ସ୍ୱାସ୍ଥ୍ୟ ବିଭାଗ ଯେଉଁ ପ୍ରକାର ଭାବରେ ଆଗକୁ ବଢ଼ୁଛି ଓଡ଼ିଶାର, ଓଡ଼ିଶା ସରକାର ତାହା ନିଶ୍ଚିତ ରୂପରେ ଦେଖୁଥିବେ। ଏବଂ ତା'ର ଗୋଟେ ନିକଟ ଅତୀତରେ ଯଦି ତା'ର ଉଦାହରଣ ଦେବି, ଆଭା ଆଇଡ଼ି କ୍ରିଏସନ୍ରେ ସାରା ଭାରତବର୍ଷରେ ଓଡ଼ିଶା ନମ୍ବର ୱାନ୍ ସ୍ଥାନ ଅଧିକାର କରିଛି। ଏହା ଗୋଟେ ମାନେ ଅତି ନିକଟର ମାନେ ଯେଉଁ ଆପଣ ଖବର ଦେଉଛି ଯେ ସାରା ଭାରତବର୍ଷରେ ଓଡ଼ିଶା ଆଭା ଆଇଡ଼ି କ୍ରିଏସନ୍ରେ ନମ୍ବର ୱାନ୍ ସ୍ଥାନ ଗଠନ କରିଛି। ମୁଁ ପଚାରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କ ଜରିଆରେ ସରକାରଙ୍କୁ ପଚାରି ରଖିବା ପାଇଁ ଚାହେଁ ଯେ ଆଜି ଯେଉଁ ଆଭା ଆଇଡ଼ି କ୍ରିଏସନ୍ରେ ଓଡ଼ିଶା ଭାରତବର୍ଷର ନମ୍ବର ୱାନ୍ ସ୍ଥାନ ଅଧିକାର କରିଛି, ତାହା ପଛରେ କାହାର ହାତ ଅଛି, କାହାମାନଙ୍କ କାହାର କାର୍ଯ୍ୟ ପାଇଁ ଆଜି ଓଡ଼ିଶା ନମ୍ବର ୱାନ୍ ହୋଇପାରିଲା, ସେ ନିଶ୍ଚିତ ରୂପରେ ଜବାବ ଦେଇପାରିବେ। ଯେ ଆମେମାନଙ୍କ ପାଇଁ ଆମେମାନେ ଦିନ ରାତି ରବିବାର ଛୁଟି ଦିନକୁ ନ ମାନି ଆମେ ଦିନ ରାତି ଏକ କରିକିନା ଆମେ କାର୍ଯ୍ୟ କରିଛୁ, ଆଇଡ଼ି କ୍ରିଏସନ୍ କରିଛୁ, ଯାହାଫଳରେ ଓଡ଼ିଶା ଆଜି ଭାରତବର୍ଷରେ ଗୌରବାନ୍ୱିତ ହୋଇଛି। କିନ୍ତୁ ଦୁଃଖର କଥା ଏହା, ଆମେ ବିଭିନ୍ନ ପ୍ରକାର ଯେଉଁ ଚ୍ୟାଲେଞ୍ଜକୁ ସାମ୍ନା କରିକି ଆଜି ଏମାନେସନ୍ କରିବା ପାଇଁ ଯାଉଛୁ, PHND କରିବା ପାଇଁ ଯାଉଛୁ, ଆମେ ଯେଉଁ ପ୍ରକାର ଭାବରେ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବାକୁ ଗଲାବେଳେ ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ଷ୍ଟିଗ୍ମା ରହିଛି, ସାମାଜିକ ପ୍ରତ୍ୟାଘାତ ରହିଛି, ତାକୁ ସାମ୍ନା କରିକି ଆମେ ଯେଉଁଭଳି ଭାବରେ କାର୍ଯ୍ୟ କରିଥାଉ, ତା'ର ପରିଣାମ ସ୍ୱରୂପ ଆମକୁ ଯେଉଁ ପ୍ରାପ୍ୟ ମିଳିବା କଥା ତାହା ନିଶ୍ଚିତ ରୂପରେ ଆମକୁ ମିଳୁନାହିଁ। ଯାହାକୁ କି ଆମେ ଆଗାମୀ ଦିନରେ ଦାବି ଆମେ ରଖିଛୁ ଯେ ନିକଟ ଅତୀତରେ ଯଦି ସରକାର ଆମର ଦାବିଗୁଡ଼ିକ ପୂରଣ ନ କରିଛନ୍ତି, ତେବେ ଆଗାମୀ ଭବିଷ୍ୟତରେ ଆମେ କାର୍ଯ୍ୟବନ୍ଦ ଡାକରା ଦେବା ପର୍ଯ୍ୟନ୍ତ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ। ଏବଂ ଆଜି ଆମେ ଯଦି କାର୍ଯ୍ୟବନ୍ଦ କରିଛୁ, ତା'ର ପରିଣାମ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଭୋଗିବ, ସରକାର ନିଶ୍ଚିତ ରୂପରେ ଭୋଗିବେ। ତେଣୁ ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ଯେଉଁ ଦାବି ରହିଛି ତାକୁ ନିଶ୍ଚିତ ରୂପରେ ନିକଟ ଅତୀତରେ ପୂରଣ କରନ୍ତୁ, ତାକୁ ମାନି ନିଅନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।